କେନ୍ ଠାନେ ରୋଷେଇ କରସ? ମାନପଡ଼ାରେ ସ୍କୁଲ। ସ୍କୁଲରେ କେତେ ପିଲା ଅଛନ? 100 ପିଲା। କାଁ କାଁ ଜାତିର ପିଲା ଅଛନ? ଗଣାର ଗଣ। ତମ କାଁ ଲୋକ? ଆମେ ମାଝି ଲୋକ। ତ ସ୍କୁଲ କେନ୍ ଗଣାର ଲୋକ କାଁ ଯେ ନି ରାନ୍ଧବାର? ଗଣାର ଲୋକ ଆମର କେନ୍ ଖେରି ନେଇ ଆମେ ନେଇ ଛ ତ ହେତିର ଲାଗି ନି ରାନ୍ଧ। ତମେ ତମର ଗାଁ ସ୍କୁଲ ନେ ଏମଡିଏମ ପ୍ରୋଗ୍ରାମ ନେ ରାନ୍ଧବା ଲାଗି କେବେ ଦରଖାସ୍ତ କରିଛ? ଆମେ ନେଇ କରବାର କେନ୍ ଦିନ ବି କାଁ ଯେ ନେଇ କରବାର? ଆମେ ତ ଆମର ଡ୍ରମ ଲୋକ ହାତର ଖେବେ କେସେ ମନେ ସେମାନେ ତ ମାଝି ଲୋକ ମାନେ ଅଛନ୍। ଆମର ଡ୍ରମ ଲୋକ ତ ଗୁର ନା କରସନ୍ ଆର ସେମାନେ ଆମର ଖେବେ ଯେ ଦରଖାସ୍ତ କରମୁ କେ ସେଥିର ଲାଗି ଆମେ ଦରଖାସ୍ତ ନେଇ ଦେବାର ତୁ କରି କରି ଅଛୁ। ସେମାନେ ରାନ୍ଧି ବାଡ଼ି କରି ଦେଲେ ଆମର ଛୁଆ ମାନେ ଖୋଉଛ ଓ କାଁ ଥିର ଲାଗି ଟା ଏନ୍ତା? ଆମର ଜାତି ନେଇ ରାନ୍ଧୁଥିଲି ସେତି ନି ଖାଥିଲି ବୋଲେ ଭେଦଭାବ ଅଛି ଏଇଟା ନିକେ? ହଁ।